ଆଜିକୁ 70,000 ବର୍ଷ ତଳେ, 1953 ମସିହାରେ ଫ୍ଲୋରିଡାର ଗୋଟେ ଛୋଟ ସହର ଭୁବନେଶ୍ୱରରେ ଅନିତା ଡେକ୍ ନାମକ ଗୋଟେ ଲେଡି ହାଉସ ୱାଇଫ ଥିଲା। ଆଖପାଖ ପଡୋଶୀ ତାକୁ ବହୁତ ପସନ୍ଦ କରୁଥିଲେ, କାରଣ ତା ସ୍ମାଇଲ ଭଲ ଥିଲା। ତାର ଗୋଟେ ଡାର୍କ ସିକ୍ରେଟ ମଧ୍ୟ ଥିଲା। ଅନିତାର ପୂର୍ବ ଛଅ ହଜବେଣ୍ଡ ରହସ୍ୟମୟ ପରି ଗାୟବ ହେଇଯାଇଥିଲେ। ଆଉ ସାତ ନମ୍ବରରେ ତାର ଯୋଉ ହଜବେଣ୍ଡଟା ଥିଲା, ତା ନାଁ ହଉଛି ଫ୍ରାଙ୍କ। ଫ୍ରାଙ୍କର ଅନିତା ସହ ବାହାଘର ପରେ ଫ୍ରାଙ୍କ ଅନିତାର କିଛିଟା ଅଜବ ଜିନିଷ ନୋଟିସ କରିଥିଲା। ସିଏ ଠିକରେ କିଛି ଖାଇବନି, ରାତି ଯାକ ଶୋଇବନି, କାହା ସହିତ କଥା ହବନି, ଏକ୍ସେଟ୍ରା। ଦିନେ ଫ୍ରାଙ୍କ କଣ ଗୋଟେ ଖୋଜୁ ଖୋଜୁ ବେସମେଣ୍ଟ ଆଡକୁ ପଳେଇଲା। ସେଠି ସେ ଗୋଟେ ଭୟଙ୍କର ଜିନିଷ ଡିସ୍କଭର କଲା। ସେ ଜାଣିବାକୁ ପାଇଲା କି ଅନିତା ତାର ପୂର୍ବ ଛଅ ହଜବେଣ୍ଡକୁ ମାରିକି, କାଟିକି, ସିଝେଇକି ଘରକୁ ଆସୁଥିବା ଗେଷ୍ଟ ମାନଙ୍କୁ ଖୁଆଇ ଦଉଥିଲା। ଏସବୁ ଜାଣିବା ପରେ ଫ୍ରାଙ୍କ ଡରିକି ଘର ଛାଡିକି ପଳେଇବା ପାଇଁ ଚାହିଁଲା। ଅନିତା ଫ୍ରାଙ୍କର ଅସ୍ତବ୍ୟସ୍ତ ରୂପ ଦେଖିକି ଜାଣିପାରିଲା କି ସିଏ ତାର ଡାର୍କ ସିକ୍ରେଟ ବିଷୟରେ ଜାଣିଦେଲା ବୋଲି। ଏତିକି ସବୁ ହେବା ପରେ ତାଙ୍କ ଘରର କଲିଂ ବେଲ୍ ବାଜିଲା। ଫ୍ରାଙ୍କ ଯାଇକି କବାଟ ଖୋଲିଲା। ଦେଖିଲା ଗେଷ୍ଟ ଆସିଛନ୍ତି ବୋଲି। ଅନିତା ଏହା ଦେଖିକି ହସିକି କହିଲା, "Don't worry, darling, you're next." ଏତିକି ଶୁଣିବା ପରେ ଫ୍ରାଙ୍କ ଯେମିତି ସେମିତି କରିକି ଦୌଡ଼ିବା ପାଇଁ ଚେଷ୍ଟା କଲା ଏବଂ ଯେମିତି ସେମିତି କରିକି ବାହାରିଗଲା। ପୋଲିସ ଷ୍ଟେସନ ଯାଇକି ତା ସହିତ ଘଟିଥିବା ସବୁ କଥା କହିଲା। ପୁଲିସ ଏସବୁ କଥା ଜାଣିବା ପରେ ଇନଭେଷ୍ଟିଗେସନ କରିବା ପାଇଁ ତୁରନ୍ତ ହିଁ ପହଞ୍ଚିଗଲା। ଆସିକି ଦେଖିଲେ ଘରେ କେହି ନାହାନ୍ତି। ବେସମେଣ୍ଟକୁ ଯାଇକି ଚେକ୍ କଲେ, ଦେଖିଲେ ଅନିତାର ପୂର୍ବ ଛଅ ହଜବେଣ୍ଡଙ୍କ ଖଣ୍ଡିଆ ଖାବରା ଡେଡ୍ ବଡି ପଡ଼ିଛି। ଏବଂ ସେଇ ଦିନ ଠାରୁ ଅନିତାର କଣ ହେଲା, କୁଆଡେ ଗଲା, କଣ କଲା, କିଛି ଆତାପତା ମିଳିଲା ନାହିଁ।